ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ହେଉଛି ନୂଆଖାଇ। ଏ ନୂଆଖାଇକୁ ସିଗା ତିଆର ଭାବେ ପଶ୍ଚିମ ଓଡ଼ିଶାବାସୀ ବେଶ ଧୁମଧାମରେ ପାଳନ କରୁଥିବା ବେଳେ ସେଇଥିପାଇଁ ଏବେ ପ୍ରସ୍ତୁତି ସେମାନଙ୍କର ଗୋଟିଏ ରକମ ଶେଷ ପର୍ଯ୍ୟାୟରେ। ନୂଆଖାଇ ଯେ କେବଳ ଖାନାପିନାର ପର୍ବ ନୁହେଁ, ନାଚ ଗୀତର ଆସର ମଧ୍ୟ ଜମିଥାଏ। ସେଇଥିପାଇଁ ତ ଏବେ କବିଙ୍କର ପ୍ରସ୍ତୁତି କିଭଳି ରହିଛି ତମାମ କଥାକୁ ନେଇ ଆସନ୍ତୁ ସିଧାସଳଖ ଯେଉଁ କବି କବୟିତ୍ରୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା। ତ ଆମେ ଦେଖୁଥିଲୁ ଆକୁ ଆସୁଛି ନୂଆଖାଇ, ଇଏ ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ, ୟାକୁ ନେଇ ଆପଣଙ୍କର କବିତା କ'ଣ ରହିଛି ଏବଂ ଆପଣ କେତେ ପ୍ରସ୍ତୁତ ଅଛନ୍ତି? ଆମେ କବିତା ସମସ୍ତେ ପ୍ରସ୍ତୁତ କରିସାରିଲୁଣି। ବର୍ତ୍ତମାନ ଆମର ନୂଆଖାଇ ପରେ ନୂଆଖାଇର ଭେଟଘାଟ ବେଲ୍କେ ଆମର କବିତାମାନେ ପାଠ କରିବା ଲାଗି ଯାଉଛୁ। ଆର୍ ମୁଇଁ ଯେନ୍ କବିତା ଲେଖିଛେଁ ସେ କବିତାକେ ଆପଣ ଆଗେ ପଢ଼ି ଦଉଛେଁ। ମୋର କବିତାର ଶୀର୍ଷକ ହେଲା ନୂଆଖାଇ ଯୁଗାଡ଼। ଗାଁ ଛାଟିଆ ଡେଙ୍ଗରା ଦେଶି ପଡ଼ା ପଡ଼ା ଗଲି ଗଲି, ଗଉଁତିଆ ବୁଢ଼ା କହିଛେ ଭାଇ ବେହେରେନ୍ ବସ୍ମା ବୋଲି, ଆର୍ ବେହେରେନ୍ ବସ୍ମା ବୋଲି, ମାଖନୁ ଟେଙ୍ଗନୁ ଗୁହାଲୁ ସିଆନ୍ ସୁଜନ ବୋଲି, ଏକଜୁଟ ହୋଇ ବହିସନ୍ ଗାଁର ମଝା ଖୁଲି, ଆର୍ ଗାଁର ମଝା ଖୁଲି, ଚଉତିଶ ବୁଢ଼ା ପୁଥିପାଞ୍ଜି ଧରି, ଚଉତିଶ ବୁଢ଼ା ପୁଥିପାଞ୍ଜି ଧରି ଲଗନ ଦେଶି କାଟି, ଭୁଦ ମାସର ଉଜ୍ଜଲ ପଖର ପଞ୍ଚମୀ ଅଛେ ଫିଟି, ପଞ୍ଚମୀ ଅଛେ ଫିଟି, ଡକା ହକା ଡକା ହକାଟା ଆଗରୁ ହେସି ନୂଆ ଖାଇବାର୍ ଲାଗି, ଯେତେ ଦୂରେ ଥିଲେ ବି ଘରକେ ଆଏସନ୍ ଭାଗି, ଯେତେ ଦୂରେ ଥିଲେ ବି ଘରକେ ଆଏସନ୍ ଭାଗି, ଘର ଦ୍ୱାରକେ ଲିପା ପୋଛା ସଫା ସୁତୁରା କରସନ୍, ଘର ଦ୍ୱାରକେ ଲିପା ପୋଛା ସଫା ସୁତୁରା କରସନ୍, ନୂଆ ଧାନର ଚୁରା କୁଣ୍ଡା ସାହିତିକିରି ରଖସନ୍, ଆର୍ ସାହିତିକିରି ରଖସନ୍, ଦେବତା ପୂଜା ସହେଲେ ଗୁଟେ ଠାନେ ବସି, ଦେବତା ପୂଜା ସହେଲେ ଗୁଟେ ଠାନେ ବସି, ନୂଆ କୁଣ୍ଡା ଖାଏସେ ଜୁହାର ଭେଟ ହେସି, ଜୁହାର ଭେଟ ହେସି, ଏନ୍ତା ପରବ ପାଇବ କାହିଁ ମିଲିମିଶିକିରି ଖାଇବ ଜହିଁ, ଏନ୍ତା ପରବ ପାଇବ କାହିଁ ମିଲିମିଶି ଖାଇବ ଜହିଁ, ଇଟା ଆମର ନୂଆଖାଇ ତିହାର ସମଲେଇ ମା ସୁଖେ ରଖିଥା, କରୁଛେ ମୁଇଁ କୋଟି ଜୁହାର, କରୁଛେ ମୁଇଁ କୋଟି ଜୁହାର। ଅତି ସୁନ୍ଦର, ଆପଣମାନେ ଶୁଣୁଥିଲେ କେତେ ପ୍ରସ୍ତୁତ ଅଛନ୍ ଏବଂ ନୂଆଖାଇକେ ନେଇକି ତାଙ୍କର କାଣା କବିତା ରହିଛେ ସେ ଉପରେ ବି ସେ ପୁରା କହୁଥିଲେ। ତ ଆଉ ଜଣେ କବୟିତ୍ରୀ ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆମେ ଦେଖୁଥିଲୁ ମ୍ୟାଡ଼ାମ ଆକେ ନୂଆଖାଇ, ଇଏ ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ତ ଏଇ ଗଣପର୍ବରେ କେବଳ ଖାନାପିନାର ପର୍ବ ନୁହେଁ, ଆପଣମାନଙ୍କର କବି ମେଳି ବି ହୁଏ, ନାଚ ଗୀତର ଆସର ବି ହୁଏ। ତ ୟାକୁ ନେଇ ଆପଣଙ୍କର ପ୍ରସ୍ତୁତି କେତେ ରହିଛି? ଯାହାକି ଗଲେ କୃଷିଭିତ୍ତିକ ପର୍ବଟା ନୂଆଖାଇ ହେଲେ ବି ଏଥିରେ ଆମର ନାଚ ଗୀତ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟକେ ଆମେ ଝଲସେଇ ଦେସୁଁ। ଆର୍ ଆମର ପଶ୍ଚିମ ଓଡ଼ିଶାର ସମସ୍ତେ ଆମେ ଚାହେଁସୁଁ ଯେ ଆମର ଯେନ୍ ସଂସ୍କୃତି ପରମ୍ପରା କେମିତି କରି ଆମର ଦେଶ ବିଦେଶରେ ପହଞ୍ଚି ପାର୍ବା, ସେଥିର୍ଲାଗି ଆମେ ଜୋରସୋର ପ୍ରସ୍ତୁତିରେ ଲାଗି ପଡ଼ସୁଁ। ତ ଏ ବାବଦରେ ଆପଣଙ୍କର କବିତା କାଣା ରହିଛେ, କବିତାର ଶୀର୍ଷକ କାଣା ରଖିଛନ୍ ଏବଂ କେତେ ପ୍ରସ୍ତୁତ ରହିଛନ୍? ମୁଇଁ କବିତା ତ ଚାରି ପାଞ୍ଚଟା ଲେଖିଛେଁ, ସେଥିରୁ ଗୋଟିଏ କହୁଛେଁ। କବିତାର ଶିରୋନାମ ହେଲା ନୂଆଖାଇ। ଆସ ଆସ ମୋର କୁଟୁମ୍ ବାଟୁମ୍, ଆସ ଆସ ମୋର କୁଟୁମ୍ ବାଟୁମ୍, ଠୋଲ ହେମା ଗୁଟେ ଠାନେ, ପିତୁର କନେ ସରଧାମନେ, ନୂଆ କୁଡ଼ା ଦନେ ଦନେ, ନୂଆ କୁଣା ଦନେ ଦନେ, କାହିଁ କେତେ ଦିନ ନୂଆଖାଇଟା ଆଉଛେ ହସି ହସି, ଗହକି ମନେ ସମକିର ଠାନେ, ନୂଆ ଭାବ ଦେଇ ପର୍ସି, ନୂଆ ଭାବ ଦେଇ ପର୍ସି। ଆପଣମାନେ ଶୁଣୁଥିଲେ, ତ ଆଉ ଜଣେ କବୟିତ୍ରୀ ଅଛନ୍ତି ସିଧାସଳଖ, ତାଙ୍କର ପ୍ରତିକ୍ରିୟା ରଖମା। ତ ଆପଣ ମ୍ୟାଡ଼ାମ ଦେଖୁଥିଲୁ ଏବେ ବସିକିରି ଆପଣଙ୍କର ମେଳି, କବି ମେଳିରେ ଏବେ ସୁନ୍ଦର କବିତାମାନ ଆପଣ ଲେଖିଛନ୍, କେତେ ପ୍ରସ୍ତୁତ ରହିଛନ୍? ଆଗକେ ଯେହେତୁ ନୂଆଖାଇ, ନୂଆଖାଇ ସାରିବା ପରେ ସମସ୍ତଙ୍କର ମନରେ ଗୋଟେ ଆନନ୍ଦ ଉଲ୍ଲାସର ଭରି ରହିଛି। ତ ଏଇ ଭିତରେ ଆମେ ଦେଖୁଥିଲୁ ଗୋଟେ କବି ମେଳି ବି ହେସି, ସେଥିର୍ଲାଗି ଆପଣ କେତେ ପ୍ରସ୍ତୁତ ଅଛନ୍? ଆମେ ତ ଏବେ ଦେଖିଥିଲେ ଆମେ ଗୋଟେ କବି ମେଳି ବସିଥିଲୁ, ଆଉ ସେ ନୂଆଖାଇ ତିହାରକେ ଆମେ ଆହୁରି କେନ୍ତା ଉଷୁନାକେ ମନାମୁ, ସେଥିର୍ଲାଗି ଗୋଟେ ଆମେ ମାନେ କବିତା ଲେଖୁଥିଲୁ ସମସ୍ତେ, ସେ କବିତା ପାଠ କରବାର୍ ଲାଗି, ଆଉ ଆମେ ନୂଆଖାଇ ଭେଟଘାଟ ବୋଲି ଗୋଟେ ରଖିଛୁଁ, ଆଉ ସେଟା ବି ମାନେ ସେନ ଷ୍ଟାର୍ଟ ହେବାରଟା ସୁରୁ ହେଇଗଲାନ, ତାର ଏବେ ସେ ନୂଆଖାଇକେ ନେଇକରି ମୁଇଁ ଗୋଟେ କବିତାଟେ ଲେଖିଛେ, ଆର୍ ମୋର ସେ କବିତାର ଶୀର୍ଷକ ହେଉଛି ନୂଆଖାଇ, ଆର୍ ମୁଇଁ ସେଟାକେ ଗୀତ ଆକାରରେ ଟିକେ ଗାଏମି। ବଛର ଯାକର ବଡ଼ଖା ତିହାର ଆମର ନୂଆଖାଇ, ଯିଏ ଚାହିଁଥିଲେ ସୁର୍ତା କରି ଘରକେ ଆଏସନ୍ ଧାଇ, ହୋ ଘରକେ ଆଏସନ୍ ଧାଇ, ଭୁଦ ମାସ ଋଷି ପଞ୍ଚମୀ କେଟିଆ କରି ନୂଆଖାଇ, ପହଞ୍ଚି ପଡ଼ସି ଉଷ୍ନା କି ମନେ ଠୁଲ କରି ଭାଇ ଦାଇ, ହୋ ଠୁଲ କରି ଭାଇ ଦାଇ। ହଁ ଆମେ ତ ପୁରା ପ୍ରସ୍ତୁତ ଅଛୁ, ଆମେ ସେତାକେ ଏଇ ଯେନ୍ ନୂଆଖାଇ ତିହାରଟା ଆମର ପର୍ବ ଆମର ଗୌରବ ବୋଲି ଯେନ୍ କହୁଛେଁ, ଆମେ ଦଶଟା ଜିଲ୍ଲାର କବି କବିତ୍ରୀକେ ନିୟୁତା ଦେଇକିରି ଆଏଲା ସେପ୍ଟେମ୍ବର ମାସର ବାଇଶ ତାରିଖ ନୂଆଖାଇ ଭେଟଘାଟ ରଖିଛୁଁ, ଯାହାର ଫଳରେ କି ଆମର ଯେନ୍ ସଂସ୍କୃତି ପରମ୍ପରା
इटा के उज्जीवित करवार लगे कहीं थे लगे नुआखाई सा कहीं थे लगे केवन ओटा चली आई छे आर गुटे कथा आपन माने जानिथिबे जे आजकल से नुआखाई के सब ट्रांसलेशन करिकरी इटा के नवान्न बोलछ इटा नवान्न के नूतन भक्षण नुए से इटा नाही नुआखाई जन आदिम आदिवासी झारपतरण थे जितेबाला गाँ सहर विकास नाई करते से समय नु झरणार पैन पीला बेलु से लगी तो आम ये नुआ खाऊ सरिया धान लगोचा आज कल तो 120 दिन चाष हो धान बारूचे बछर जब तीन थर चार थर आम नवान्न हेले ये नव अन्न खाइले बछर को चार थर खाई था नवान्न इटा नुआ खाई ये नुआ खाइर अर्थ सरिया धान जिते दिन तक आम आम इष्ट देवी के नाई लगामा बछर को थे सेते दिन तक नुआ खाई पालन नाई हुए कविता असर करेंगे से समस्ते एवं प्रस्तुत हो सारी सुवर्णपुर जिला बारपहाड़ शेषदेव बारिक कलिंग टीवी।